ରାଗ ରୁଷାକୁ ଭୁଲି ଶେଷରେ ଏକାଠି ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା ବହୁତ ଜଲ୍ଦି ଚାଲିଛି କୋର୍ଟରେ। ଏବେ ଅନେକ ଦିନ ଧରି ଚାଲି ସେମାନଙ୍କ କେସ୍ ଚାଲିଛି, ମାମଲା ଚାଲିଛି କୋର୍ଟରେ। ତେବେ ବର୍ତ୍ତମାନ ସମୟରେ କେବେ ଏହାର ସମାଧାନ ହେବ ଏବଂ କେଉଁ ଦିନ ସେମାନେ ପୁଣି ଥରେ ଏକାଠି ହେବେ, ତାହାକୁ ନେଇ ବର୍ତ୍ତମାନ ସମୟରେ କୌଣସି ସ୍ପଷ୍ଟୀକରଣ ମଧ୍ୟ ହୋଇନାହିଁ। ତେବେ ଯାହାରି ଭିତରେ ଏବେ ଆସିଛି ବହୁତ ବଡ଼ ଖୁସି ଖବର କି ଶୁଣିବାକୁ ମିଳୁଛି କୋଉଠି ଏକାଠି ହେବେ ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ। କାହିଁକି ନା ଆପଣମାନେ ଜାଣିଥିବେ, ଅନେକ ଦିନ ଧରି ବର୍ଷା ଅନୁଭବ କୋର୍ଟକୁ ଦୌଡ଼ି ଦୌଡ଼ି ସେମାନେ ବିରକ୍ତ ହୋଇସାରିଲେଣି। ଉଦୁଉଦିଆ ଖରାବେଳେ ସେମାନେ ଆସି କୋର୍ଟକୁ ବାରମ୍ବାର ବହୁତ କଷ୍ଟ ପାଇଲାଣି। ତେବେ ଯାହା ଜଣାପଡ଼ୁଛି, ଆଗାମୀ ତାରିଖରେ ଆଉ ବର୍ଷା ଅନୁଭବ କୋର୍ଟକୁ ଆସି ହେବ ତାଙ୍କର ସମାଧାନ ଏବଂ ସେମାନେ ଦୁହେଁ ପରସ୍ପର କୋର୍ଟରୁ କେସ୍ ଉଠାଇ ନେଇ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଥିବାର ଜଣାପଡ଼ୁଛି, ଯାହାକୁ ସେମାନେ ସୂଚନା ଦେଇଥିବାର ଜଣାପଡ଼ୁଛି। ତେବେ ଏବେ ଜନମଣ୍ଡଳରେ ଚର୍ଚ୍ଚା ହେଉଛି କି ପୁଣି ଥରେ ବର୍ଷା ଅନୁଭବ କେସ୍କୁ ଉଠାଇ ନେବେ ଏବଂ ପୁଣି ଥରେ କୋର୍ଟରେ କେସ୍ ବର୍ତ୍ତମାନ ସମୟରେ ଆଉ ଚାଲିବ ନାହିଁ ଏବଂ ସେମାନେ ପୁଣି ଥରେ ଏକାଠି ହେବେ ବୋଲି ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବର୍ଷା ଅନୁଭବର ଏହି କେସ୍ର ଏବଂ ଶୁଣାଣି ନେଇ କ'ଣ କହିବେ?